ଆଉ କିଛି ସମୟ ପରେ ପୁଣି ଆପଣ କାଳିଆ ପଇସା କ୍ରେଡ଼ିଟ୍ ହେଇଯିବ। କିନ୍ତୁ ବହୁତ ଲୋକଙ୍କର ଫାଇନାଲ ପ୍ରୋଗ୍ରେସର ଅଟକିକି ରହିଛି, କାହାର ଇଲିଜିବିଲିଟି ହେଇନାହିଁ, କାହାର ଇନଇଲିଜିବିଲିଟି ବି ହେଇସାରିଲାଣି, ଆକ୍ଚୁଆଲି ସେମାନେ ପଇସା ପାଇବେ କି ନାହିଁ। ଆଉ ଭୂମିନଗର ପୂର୍ବରୁ କହିଥିଲି ସେମାନେ ମଧ୍ୟ ପଇସା ପାଇବାର ଅଛି, କିନ୍ତୁ କେତେ କମ୍ ପଇସା ତ ଆସିଲେ ଜଣାପଡ଼ିବ। ଆପଣ ଆଉ ଗୋଟେ ଗୋଟେ କଥା ରଖୁଛି, ଆପଣ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖି ବିଲକୁଲ ଷ୍ଟେପ୍ ଜାଣିପାରିବେନି ଯେ ପ୍ରକୃତରେ ଆପଣ ଆଜି ପଇସା ପାଇବେ କି ନାହିଁ। ଆଉ ଯଦି ନ ପାଇବେ କ'ଣ କ'ଣ ଆପଣ ପଇସା ମଧ୍ୟ ପାଇପାରିବେ। ଦେଖନ୍ତୁ ଗୋଟେ କଥା ହେଉଛି କ'ଣ, ଆପଣ ଜାଣିଛନ୍ତି ଏ ଯେ ପୂର୍ବଥର ଯେଉଁ ଗ୍ରିଭେନ୍ସ ହେଇଥିଲା 13/6/2023 ଖୋଲିଥିଲା, 31/7/2023 ବନ୍ଦ ହେଇଗଲା, ଆଉ ତା'ର ସାଇଟ୍ ମଧ୍ୟ ବର୍ତ୍ତମାନ ସାଇଟ୍ ବନ୍ଦ ହେଇକି ରହିଛି। ଆଉ ଏଥର ବି ଏଟା ଗଲା ପରେ ମଧ୍ୟ ପୁଣି ଜଲ୍ଦି ମଧ୍ୟ ଓପନ୍ ହେଇଯିବ ମଧ୍ୟ ସାଇଟ୍ଟା। କିନ୍ତୁ ଯେଉଁ ଲୋକଙ୍କର ଭେରିଫିକେସନ୍ ପେଣ୍ଡିଂ ଅଟକିଛି, କାହାର ଫାଇନାଲ ଭେରିଫିକେସନ୍ ଅଟକିଛି, ବହୁତ ଲୋକ ମଧ୍ୟ ସେ ଗୋଟେ କଥା କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି ଫାଇନାଲ ଭେରିଫିକେସନ୍ ଅଟକିଛି, ଏଥର ପଇସା ଆଜି ଯେଉଁ ପଇସା ମଧ୍ୟ ମିଳିବ କି ନାହିଁ। ଦେଖନ୍ତୁ ଗୋଟେ କଥା କହୁଛି, ଏଇ ଯେଉଁ ପ୍ରୋବ୍ଲେମ୍ଟା ହେଇଛି ଆପଣଙ୍କର, ଦେଖନ୍ତୁ ଗୋଟେ କଥା ଆପଣ କହିଦେଉଛି, ସେ ଲେଖିଛି ଅଲରେଡ଼ି। ଦେଖନ୍ତୁ ଗୋଟେ ଗୋଟେ ଷ୍ଟେପ୍ ହେଇଗଲା, ବହୁତ କମ୍ ସମୟ ଭିତରେ ଜଲ୍ଦି ଜଲ୍ଦି ସେ ପାସ୍ କରୁଛି, CDO ପାଖକୁ ଗଲା, କଲେକ୍ଟର ପାଖକୁ ଗଲା, ତା'ପରେ ଫାଇନାଲ ପ୍ରୋଗ୍ରେସ୍ ଆପଣ ଅଟକିଛି, କିଛି ଟେନସନ୍ ନେବା ଦରକାର। ଯଦି ଆପଣ ପଇସା ବି ନ ଆସିଲା ବି ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦେଖୁନାହାନ୍ତି, ଲାଇକ୍ ଅର୍ଡ଼ର କ'ଣ, ଯାହାଫଳରେ ସବୁ ଭିଡ଼ିଓ ଗଳେଇ ଦେଇ ଦେଉଛୁ, ଆମେ ଜାଣିପାରୁନାହାନ୍ତି, ଯାହାଫଳରେ ଡେଟ୍ ଗଲା ପରେ ଆପଣ ଯଦି ଡେଟ୍ ପଳେଇଲା, ଯାହା ଡେଟ୍ କେଉଁଦିନ ଆସିବ, ଆର ପର୍ଯ୍ୟନ୍ତ ନେକ୍ସଟ ଡେଟ୍ ମଧ୍ୟ ମୁଁ କହିଦେବି। ତା'ପରେ ଦେଖନ୍ତୁ ଗୋଟେ କଥା ହେଉଛି କ'ଣ, ଇଏ ଯେଉଁ ଲେଖିଛି ବର୍ତ୍ତମାନ ଯେଉଁ ପଇସା ଯାହାକୁ ମିଳିବ ତାକୁ ମଧ୍ୟ ଦେଖି ଦେଇଥାନ୍ତୁ, କେତେ ପଇସା ମିଳିବ ଆପଣଙ୍କର, 44,00,000ରୁ ଉର୍ଦ୍ଧ ନାମାଙ୍କନ ଚାଷୀ ଆଉ ଭୂମିନଗର ପଇସା ମିଳିବ, 900 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି, ଛୋଟିଆ ମାନ 900 କୋଟି ଟଙ୍କା। ଆଉ ଇଲେକ୍ସନ୍ ଆଗକୁ ଆସିବାର ଜିନିଷ ସବୁ ପ୍ରକାର ହେବ, ଆପଣ ବ୍ୟୟ ମଧ୍ୟ କହିଥିଲି। ତା ସହିତ ଯଦି ଆପଣ ପଇସା ଆଜି ନ ଆସିଲା ବି 2-4 ଦିନ ନ ଆସିଲା ୱେଟ୍ କରିବେ, କାହିଁକିନା ଯେଉଁ ଲୋକଙ୍କର ପଇସା ନ ଆସିଲେ ମଧ୍ୟ ବି ମାସେ ପରେ ମଧ୍ୟ ବି ଆସିପାରେ, କାରଣ ଯେତେବେଳେ ସେ ଡକୁମେଣ୍ଟଟା କ୍ଲିୟର ହେଇକି ଆସିବ ଆପଣ ପଇସା ମଧ୍ୟ ପଡ଼ି ପଡ଼ି ଯିବ। ଯାହାର ଫାଇନାଲ ପ୍ରୋଗ୍ରେସର ଅଛି, CDO ଅଟକିଛି, ଭେରିଫିକେସନ୍ ଅଟକିଛି, ତ ବିଲକୁଲ ହାତ ମାରିବା ଦରକାର ନାହିଁ, ଖାଲି ଷ୍ଟାଟସ୍ ଚେକ୍ କରନ୍ତୁ। ତା ସହିତ ଆପଣ ବି ସେ କାଳିଆର ହୋମ୍ ପେଜ୍ରୁ ଯାଇକି ଦେଖିପାରିବେ ଇଲିଜିବିଲ ଜାଗାରେ ଯେ ଆପଣ ଲ୍ୟାଣ୍ଡଲେସ୍ର ଅଛି, ଆଉ ଗୋଟେ ଯେଉଁ ଅଛି ଆପଣଙ୍କର ଏଠି, ସେଠି ଆପଣ ପଇସା ଆସିବ, ସେ ଲିଷ୍ଟ ଆପଣଙ୍କ ନାଁ ଅଛି ନା, ଲେଖିକି ଲିଷ୍ଟ ଲେଖା ହେଇଥିବ, ଦେଖିବେ ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣରେ, ତ କମ୍ପ୍ୟୁଟର ଇଏ କରି ଖୋଲିଦେବେ। ତା ସହ ଇଏ ଗଲା ଗୋଟେ କଥା, ଯଦି ଆପଣ ପଇସା ନ ମିଳିଲା ବିଲକୁଲ ଟେନସନ୍ ହେବା ଦରକାର ନାହିଁ, ଆମ ଚ୍ୟାନେଲ ସବସ୍କ୍ରାଇବ୍ ରଖିଥିବେ, ଫେସବୁକ୍ରେ ଫଲୋ ରଖିଥିବେ, ଯେଉଁ ମୁଁ ପଇସା କାହିଁକି ମିଳିବ ନାହିଁ ତା'ର ସ୍ୱତନ୍ତ୍ର ଭିଡ଼ିଓ ବେଳେ କରିଛି, ବର୍ତ୍ତମାନ ଦେଖାଇ ଦେଉଛି ଯେ ପ୍ରକୃତରେ କେଉଁ କେଉଁ ଲୋକ ପଇସା ପାଇବେ, କେଉଁ କେଉଁ ଲୋକ ପଇସା ପାଇବେ ନାହିଁ, ଆପଣ ସବୁ ଦେଖିଦିଅନ୍ତୁ, ଗୋଟେ ମୁଁ ଦେଖାଉଛି କେଉଁ କେଉଁ ଲୋକ ପଇସା ପାଇବେ ନାହିଁ। ଆପଣ ବର୍ତ୍ତମାନ ଦେଖିଦିଅନ୍ତୁ ଯେ ଆପଣ ଏଇ ଏଇ ଏରର୍ ଆଗେ ଅଛି ନା, ଯଦି ଏଇ ଏଇ ଏରର୍ ଥିବ ତାହେଲେ ଆପଣ ପଇସା ନ ପାଇପାରନ୍ତି, ଆପଣ ଇନ୍ ଇଲିଜିବଲ୍ ହେବ, ଯାହାଫଳରେ ଆପଣ କେବେ ବି ନ ପଇସା ପାଇପାରନ୍ତି। ଆପଣ ଦେଖିଦିଅନ୍ତୁ, ତା ସହ ଚ୍ୟାନେଲ ସବସ୍କ୍ରାଇବ୍ ରଖିଥାନ୍ତୁ, ଯଦି ଆଉ କିଛି ଡାଉଟ୍ ହେଲା ମୋର ଆଉ ସବୁ ଭିଡ଼ିଓ ଆମର ଅଛି ଭିତରେ ଦେଖନ୍ତୁ, ତାହେଲେ ପର୍ଟିକୁଲାର ସବୁ କହିଦେଇଛି, ପ୍ରକୃତରେ କାଇବା ପାଇଁ ବହୁତ ଭିଡ଼ିଓରେ କରିସାରିଛି, ପଇସା କିପରି ପାଇବେ, କେଉଁ କେଉଁ ଏରର୍ ହେଇଥିଲେ କ'ଣ ପାଇବେ, କାରଣ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ ରଖିଛନ୍ତି ଖବର ପାଉଛନ୍ତି, ପୁରା ଖବର ସଠିକ୍ ଖବର ପାଉଛନ୍ତି, ପଇସା କେଉଁଦିନ ଆସିବ, କ'ଣ କ'ଣ ଆସିବ, ତା'ଦେହରେ କେତେ ଲୋକ ଉପକୃତ ହେଉଛନ୍ତି, କେତେ ଲୋକ ଗୋଟେ ଲୋକ ଉପକୃତ ହେଇପାରନ୍ତି, କାରଣ ଗୋଟେ ଗୋଟେ ଜିନିଷ ସରକାରଙ୍କ ହାତରେ ମଧ୍ୟ ଥାଏ, ଆମେ ଯେତେ ଭିଡ଼ିଓ ଦେଲେ ବି ତାଙ୍କର ଯଦି ଗଲତି ଥାଏ ବୋଲି ସେମାନେ ଅସୁବିଧା ହୁଏ। ତା'ପରେ ଆଉ ଗୋଟେ କଥା କହୁଛି, ଯଦି ଜଣେ ଭୂମିହୀନ ପାଉଛି,
କିମ୍ବା ଜଜଣ ପାଉଛି ତାଙ୍କ ଫ୍ୟାମିଲିରେ ଆଉ ଗୋଟେ କି ଆପ୍ଲାଏ କରନ୍ତୁ ନାହିଁ, କାରଣ ସବୁଠୁ ମେଜର ଭୁଲ ଆପଣ କରୁଛନ୍ତି, ଯାହାଫଳରେ ଆପଣଙ୍କର ଇଏ ବାଲା ବି ପଇସା ପାଉନି, ସିଏ ବାଲା ବି ପଇସା ପାଉନି। ଆପଣ ଜମି ଯଦି ଅଛି, ଭୂମିହୀନ ହେଇଯାଇଛି କିମ୍ବା ଭୂମିହୀନ ହେଇଯିବ, ଯାହା ବି ହେଇଛି ତାକୁ ତ ହେଇଯାଇଛି, ଆପଣ ସେ ପଇସା ଯାହା ପାଇଛନ୍ତି ମଧ୍ୟ ନେକ୍ସଟ ପାଇବେକା ଯିବେ, କିନ୍ତୁ ତାକୁ ଜଣେ ପାଇଥିବା ଯଦି ରାସନ କାର୍ଡ଼ ଆଉ ଜଣେ କି ଆପ୍ଲାଏ କରନ୍ତୁ ନାହିଁ। ଏଇ ଭୁଲଟା କରୁଛନ୍ତି ବୋଲି ଏଠି ବର୍ତ୍ତମାନ ସବୁ ଇନଏଲିଜିବୁଲ ହେଉଛି, ଘର ଭିତରେ ଯିଏ ଜଣେ ପାଇଥିବ ସିଏ ମଧ୍ୟ ପାଇପାରୁ ନାହିଁ, କାରଣ ସମସ୍ତଙ୍କର ଦେଖାଉଛି ଇଏ ପାଉଛି, ସିଏ ଗୋଟେ ପାଉଛି, ସିଏ ଗୋଟେ କିସ୍ତି ପାଉଛି। ଏସବୁ ଛୋଟ ଛୋଟ ମାନନ୍ତୁ, ଚ୍ୟାନେଲ ବନେଇଥାନ୍ତୁ, ପୁଣି ଦେଖା ହେବ ରାତିକି ତଗଡ଼ା ଭିଡ଼ିଓରେ। ଆଉ ତା ସହ ଯଦି ବି ଆପଣ ଆଉ ଡାଉଟ୍ ରହୁଛି, ଏଇ ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ସବୁ ଏରର କଥା କହୁଛି, ଯେ ଏରର ଆପଣ ପଇସା ଯଦି ଥିବ କିପରି ଆପଣ ପଇସା ପାଇବେ। ନମସ୍କାର।